ছবিরাণী ছবিরাণী ରାଣୀ ନୁହେଁ ଛବି ଖଣ୍ଡେ ଖାଲି ବିଲୁଆ ଖାଇର କୁଳେ ଆମେ ତାକୁ ଚିରିଦେଲୁ କାଲି। ସମାଲୋଚନା ସାହିତ୍ୟରୁ ଆପଣ ନିଜକୁ ଦୂରେଇ ନେଇଥିଲେ କିଛି ଘଟଣା? ହୁଏତ କେତେକଙ୍କୁ ଅପ୍ରିୟ ଲାଗିପାରେ। ଯଦି ଜଣେ ପିଲାଦିନୁ କୌପିନି ପିନ୍ଧିବ ବାଗଛାଲ ଉପରେ ବସିବ କି ଏମିତି ଗୋଟିଏ କେବଳ ଧର୍ମବାଣୀ ଶୁଣିବ କେବଳ ମନ୍ଦିର ଯିବ, ମୁଁ ତ ଭାବେନି ସେ କବି ହେବ। କବି ହେବା ପାଇଁ ହେଲେ ଟିକେ ମାନେ ପଘା ଛିଣ୍ଡିବା ପାଇଁ ପଡ଼ିବ। ପାପକୁ ନେଇ ଯେଉଁ କବିତା ଲେଖିବାର ଗୋଟେ ଚିନ୍ତାଧାରା ବି ହେଇପାରେ, ଅନୁତାପ କଲେ କବିତା ଲେଖାଯାଇପାରେ, ସେମିତି କିଛି ଘଟିଛି ଆପଣଙ୍କ ଜୀବନ? ମୁଁ ୟା ପୂର୍ବରୁ କିଛି ମୁହୂର୍ତ୍ତ ତଳେ କହିଲି ଯେ କବିତା ହେଉଛି ବିନା ପାପର ଅନୁତାପ। ଗିରିଜା ବଳିଆର ସିଂ କେଉଁ ପ୍ରେମ ଆବେଗ ଏବଂ ପ୍ରତାରଣା ଭିତରେ ବାନ୍ଧି ହୋଇଥିଲେ ଏହି ସୃଷ୍ଟିର ସଂରଚନା କରିବା ପାଇଁ? ମୋ ପିଲାଦିନେ ବହୁତ ନାରୀ ଦେଖିଛି, ମୋ କିଶୋର ବୟସରେ ବହୁତ ନାରୀ ଦେଖିଛି, ମୋର ତରୁଣ ବୟସରେ ବହୁତ ନାରୀକୁ ଦେଖିଛି, ମୁଣ୍ଡ ବି ନଇଁ ଯାଇଛି। ଗୋଟେ ମହୁବାଦୀର ଅଭିଜ୍ଞତା ଅଛି ଯାହାକୁ ନେଇକି ବହୁତ ପରବର୍ତ୍ତୀ କାଳରେ ମୁଁ ଦେଖିଛି ଚାରଣ ଚର୍ଯା। ଗୋଟେ ମହୁବାଦୀ ବି ଯେତିକି ଦେଇଛି ସ୍ନେହ। ସେ ହେଉଛନ୍ତି ଏକାଧାରରେ ଶବ୍ଦର ବିନ୍ଧାଣୀ, ସାହିତ୍ୟର ଅନ୍ୟତମ ଓଡ଼ିଶାର ମହାନାୟକ ଏବଂ ସାମ୍ବାଦିକତା କ୍ଷେତ୍ରରେ ନୂତନ ଶବ୍ଦର ପ୍ରୟୋଗ କରି ନୂତନ ଚିନ୍ତାଧାରା ଏବଂ ନୂତନ ଚରିତ୍ରର ରୂପରେଖ ସୃଷ୍ଟି କରି ଫିଚର ଲେଖିବାରେ ସେ ହେଉଛନ୍ତି ଓଡ଼ିଆ ଫିଚର ରାଇଟିଂର ଜନକ। ସମାଲୋଚନାରେ ବି ମଧ୍ୟ ସେ ଯଥେଷ୍ଟ ସିଦ୍ଧ ହସ୍ତ ଥିଲେ ଛାତ୍ର ଜୀବନରୁ, ହେଲେ ଧୀରେ ଧୀରେ ସମାଲୋଚନା ସାହିତ୍ୟରୁ ସେ ଦୂରାଇ ଯାଇଥିଲେ। ଗଦ୍ୟ ସାହିତ୍ୟ କଥା ଯଦି କହିବେ, କଥା ଉପନ୍ୟାସ ସେଥିରେ ମଧ୍ୟ ସେ ଧୁରନ୍ଧର ବିନ୍ଧାଣୀ, ହେଲେ ସବୁକିଛି ତାଙ୍କର ରହିଯାଇଥିଲା କବିତାର ମୋହ ମାୟା ଆଉ ପ୍ରେମର ଜାଲରେ। କାବ୍ୟ କବିତାର ସେଇ ପ୍ରବାଦ ପୁରୁଷ ଓଡ଼ିଶାଙ୍କର ଆଉ ବିଶେଷ ପରିଚୟ ଯଦି ମୁଁ ଦେବି ତାହା ହୁଏତ ମୋର ଧୃଷ୍ଟତା ହୋଇପାରେ। ସେ ଆମ ସମସ୍ତଙ୍କର ପ୍ରିୟ ଏବଂ ଯାହାକୁ ନେଇ ମୁଁ ବିଶେଷ ଭାବରେ ଗର୍ବ ଅନୁଭବ କରେ, ସେ ହେଉଛନ୍ତି ଗିରିଜା କୁମାର ବଳିଆର ସିଂ। ଆଉ କିଛି ଦିନ ପରେ ପାଇବେ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନିଶ୍ଚିତ ଭାବରେ ଏ ସୌଭାଗ୍ୟ ପାଇଁ ଜଣେ ପ୍ରବାସୀ ଓଡ଼ିଆ ଭାବେ ଦିଲ୍ଲୀରେ ରହୁଥିବାରୁ ଏହାକୁ ନେଇ ମୁଁ ଯଥେଷ୍ଟ ଗର୍ବ ଅନୁଭବ କରେ। କାରଣ ତାଙ୍କର ଶବ୍ଦର ମାୟା ମୋତେ କେତେବେଳେ ମରିଚିକାର ଭ୍ରମ ସୃଷ୍ଟି କରି ପାଗଳ ପରାୟ ମରୁଭୂମିରେ ଗୋଟିଏ ନିଖୋଜ ନାୟକ ସଜାଇ ଦେଇଛି, ତ ଆଉ କେତେବେଳେ ତାଙ୍କ ଶବ୍ଦର ଆବେଗ ମୋ ଆଖିରୁ ଲୁହ ମଧ୍ୟ ଝରାଇ ଦେଇଛି। ଠିକ୍ ସେହିଭଳି କେତେବେଳେ ମୋ ନିଭୃତ ମନର କୋଣରେ ଅନେକ ଅନେକ ରୋମାନ୍ସ ମଧ୍ୟ ଜଗାଇଛି। ସେ ଭିନ୍ନ କବିତା ବା ସାହିତ୍ୟ ସୃଷ୍ଟି କରିବାରେ ବେଶ ଧୁରନ୍ଧର। ଆଜିର ଓଡ଼ିଆ କାବ୍ୟ କବିତାରେ ପ୍ରସଙ୍ଗ ଭିତ୍ତିକ ନ୍ୟୁଜକୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। କାଶ୍ମୀର କଥା କୁହନ୍ତୁ, କାଠମାଣ୍ଡୁ କଥା କୁହନ୍ତୁ, ସବୁଠି ସେ ସୁପରିଚିତ ଗିରିଜା କୁମାର ବଳିଆର ସିଂ। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏବଂ ମୁଁ ପ୍ରଣାମ ମଧ୍ୟ କରୁଛି ଆପଣଙ୍କୁ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଗିରିଜା କୁମାର ବଳିଆର ସିଂ ଓଡ଼ିଆ ସାମ୍ବାଦିକତାର ଫିଚର ରାଇଟିଂରେ ଯେଉଁ ନୂଆ ଯୁଗ ଆରମ୍ଭ କରିଥିଲେ, ଯାହାକୁ ପଢ଼ିଲେ ଜଣେ ନ୍ୟୁଜ୍ ଭିତରେ ଉପନ୍ୟାସ ପଢ଼ୁଛି, ଗୋଟିଏ ଭିନ୍ନ ଆବେଗ ପଢ଼ୁଛି, ଗୋଟିଏ ଭିନ୍ନ ସ୍ରୋତର କାହାଣୀ ପଢ଼ୁଛି ଏବଂ ତାରି ଭିତରେ ରହିଛି ଖବର ବା ନ୍ୟୁଜ୍ଟିଏ। ସେ ଗିରିଜା ବଳିଆର ସିଂଙ୍କର ସାମ୍ବାଦିକ ଜୀବନର ଆରମ୍ଭ କିପରି ହୋଇଥିଲା ଏବଂ ସେତେବେଳର ସାମ୍ବାଦିକର ଅନୁଭୂତି ସ୍ମୃତି କିପରି ଥିଲା? ମୁଁ କହିବା ପୂର୍ବରୁ ଟିକେ କ୍ଷମା ମାଗିବି, ପ୍ରସଙ୍ଗର ପରିଧି ବାହାରକୁ ଟିକେ ଯିବି। ପ୍ରଥମେ ରଘୁନାଥପୁର କଲେଜ, ଯେଉଁଟା ଏବେ ଆଉ ନାହିଁ, ଆରମ୍ଭ ହେଲା ବେଳେ
ମୁଁ କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଉଥିଲି, ପାଠ୍ୟପୁସ୍ତକର ଗୋଟେ କବିତାକୁ ବୁଝାଉଥିଲି। ମୁଁ କହୁନି କାହାଙ୍କର ପଢ଼ାଉଥିଲି କ'ଣ, କିନ୍ତୁ ପଢ଼ିବା ପରେ ହଠାତ୍ ମଝିରେ ମୁଁ ନିଜେ ଭାବିଲି ଯେ ସାରା ଜୀବନ କ'ଣ ଏଇ ଯେଉଁ ସିଲାବସ୍ ଭିତରେ ବନ୍ଦୀ ହେଇକି, ପାଠ୍ୟପୁସ୍ତକର ଏଇ ଯେଉଁ ପରିବେଶ ଭିତରେ ବନ୍ଦୀ ହେଇକି ଏମିତି ଜୀବନ ସରିଯିବ। ତେଣୁ ଏଇ ଯେଉଁ ଚିରାଚରିତ ଏ ପ୍ରକାର ଯେଉଁ ପାରମ୍ପରିକ ଏବଂ ଏ ପ୍ରକାର ଗତବନ୍ଧ ଧାରାରେ ମୁଁ ଚାହିଁଲିନି ଜୀବନ ଆଉ କିଛି ଯାଉ, କାହିଁକିନା ଏ ବାଟରେ ଯିବାଟା ଆଗେଇବା ନୁହଁ, ଏ ବାଟରେ ଯିବାଟା ଗୋଟିଏ ସୁଲଭ ଏବଂ ଗୋଟେ ତଥାକଥିତ ସାମାଜିକ ମଣିଷ ହେଇକି ସାରା ଜୀବନ କ'ଣ ଏମିତି କେବଳ ତାରିଖ ପରେ ତାରିଖ ବିତାଉଥିବେ। ହଠାତ୍ ମୋର ଗୋଟେ ଭାବାନ୍ତର ହେଲା ଏବଂ ଗୋଟେ ଘୁରନ୍ତା ଗ୍ଲୋବ୍ ଭଳିଆ ମୋତେ ଲାଗିଲା ଯେ ନାଇଁ ଏଠି ନୁହଁ, ହୁଏତ ମୋର ଚରିତ୍ର ଅସ୍ଥିର, ହୁଏତ ଗୋଟାଏ ଜାଗାରେ ମୋତେ ରହିବା ପାଇଁ ଭଲ ଲାଗେନି, ସ୍ଥାନ ଅପେକ୍ଷା ସ୍ଥାନାନ୍ତର ଭଲ ଲାଗେ ଏବଂ ଜନବସତି ଅପେକ୍ଷା ବନଭୂମି ଭଲ ଲାଗେ। ମୁଁ ଅଧ୍ୟାପନା ସେଇଦିନ ସିଦ୍ଧାନ୍ତ ନେଲି ଯେ ମୁଁ ଛାଡ଼ିବି, କାହିଁକିନା ଏଠି ମୋର ପ୍ରାଣ, ମୋର ମନ, ମୋର ହୃଦୟ ଏଇ ସିଲାବସ୍ର ଭିତରେ ବନ୍ଦୀ ହେବନି, କ୍ଲାସରୁମ୍ ଭିତର କ୍ୟାରେକ୍ଟର ମୁଁ ହେବି ନାହିଁ। ବାହାରି ଆସିଲି। କିଛି ଦିନ ପରେ ପ୍ରଦ୍ୟୁମ୍ନ ବଳ ଗୋଟେ ଚିଠି ଲେଖିଲେ ଯେ ଗିରିଜା ତୁମେ କ'ଣ ଛାଡ଼ି ଦେଇକି ଘରେ ଚୁପଚାପ ବସିବ? ମୁଁ ଯେମିତି ଅଛି ନା ଟିକେ ଖବରକାଗଜକୁ ଆସୁନ, ଏଇ କରୁନ। ସେ ପିତୃପ୍ରତିମ ବହୁତ ଭଲ ହିଁ ପାଆନ୍ତି ଏବଂ ମୋତେ ଜାଣିଥିଲେ ମୋର ହାଇସ୍କୁଲ ଇଏରୁ, କାହିଁକିନା ମୁଁ ଛବିରାଣୀ ଉପରେ ଯେତେବେଳେ ଲେଖିଥିଲି ସେତେବେଳେ ତାଙ୍କରି ପେପରରେ ଛପା ହେଇଥିଲା, ଯେଉଁ ମାନେ ସନେଟ୍ ମୁଁ ଆଉ ପାଏନି। ଛବିରାଣୀ ଉପରେ ସେ ସନେଟ୍ ବି ହଜିଗଲା, ଯାହାର କପଲେଟ୍ ଥିଲା ଶେଷ 2 ଲାଇନ୍ ଥିଲା, ଛବିରାଣୀ ଛବିରାଣୀ ରାଣୀ ନୁହେଁ ଛବି ଖଣ୍ଡେ ଖାଲି, ବିଲୁଆ ଖାଇର କୋଳେ ଆମେ ତାକୁ ଚିରିଦେଲୁ କାଲି। ଏଇଟା ପ୍ରଦ୍ୟୁମ୍ନ ବାବୁ ଆଉ ଅସମ୍ଭାଳ ହେଇକି ଡାକିଲେ, କହିଲେ ଆସ। ଗଲି, କହିଲେ କିଛି ଦିନ ଟିକେ ଖବରକାଗଜରେ ରୁହ, କିଛି ଦିନ ତୁମେ କଲମ ଚଳାଅ ଏଠି। ମୁଁ କହିଲି ଆଜ୍ଞା ପୁଣି ଦରମା ଫରମା ଅମକ ସମକ, ନା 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 ତୁମେ ଫ୍ରି, ତୁମେ ଖୁସିରେ ସବୁଯାକ ବୁଝ, ଏଡ଼ିଟ୍ ପେଜ୍ ବୁଝ, ସାହିତ୍ୟ ବୁଝ, ସବୁ ବୁଝ, ପାଠ ତ ପଢ଼ୁଥିଲ ନା। ପ୍ରକୃତିରେ ମୁଁ ଦେଖିଲି ସେତେବେଳେ ତ ଟେଲିପ୍ରିଣ୍ଟର ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଆସୁଥାଏ। ମୁଁ ଦେଖିଲି ଘଟଣାର କେଉଁ ପ୍ରକାର ଗତି, ସମୟର ଦ୍ରୁତତା, ଯେଉଁ ଦ୍ରୁତ ସମୟ, ତା'ର ତାଳ ଆଉ ଲୟ, ଏ ସବୁଯାକ ଗୋଟିଏ ଗୋଟିଏ ଖବର ହେଇଯାଉଛି ଏବଂ ତାରିଖର ତାରବାର ଡେଇଁକି ସବୁ ପଳେଇ ଆସୁଛି ଆମ ପାଖକୁ। ତାପରେ ଯେତେବେଳେ ଖବରକୁ ନେଇକି ଯେଉଁଟା ଆପଣ କହିଲେ ଯେ ଫିଚର, ସେତେବେଳେ ଫିଚର ସବୁ ଲେଖା ବେଳକୁ କେବଳ ଶୀର୍ଷକଟିଏ ଥାଏ ଏବଂ ଗୋଟେ ଲଣ୍ଡାମୁଣ୍ଡ ଭଳିଆ ଲାଗୁଥାଏ। କିନ୍ତୁ ପ୍ରଥମର ଇଚ୍ଛା ହେଲା ନୂଆ ଶୀର୍ଷକ ଦେବା ଏବଂ ତା'ର ନିଆରା ପରିଚିତି ପାଇଁ ଗୋଟେ ଇଣ୍ଟ୍ରୋ ଲେଖିବା, ଗୋଟେ ଅଗ୍ରଭାଷ ଲେଖିବା। ମୁଁ ସେଇ ଅଗ୍ରଭାଷାରେ ନିଜେ ମଜିଗଲି ଆଉ ହଜିଗଲି। ଏଇ ଯେଉଁ କହନ୍ତି ନୂଆ ନୂଆ ଶବ୍ଦ, ନୂଆ ନୂଆ, ଏସବୁ ମୁଁ ଧାର ଧରେନି। ପ୍ରକୃତିରେ ମୂଳ କଥା ହେଉଛି ସ୍ପନ୍ଦନ। ଆମେ ଗୋଟିଏ କଥା କହିବା, ଆଉ ଜଣେ ଶୁଣିବ କି ନାହିଁ ସେଇଟା ତାଙ୍କ ଦାୟିତ୍ୱ, କିନ୍ତୁ ଆମ ଦାୟିତ୍ୱଟି ହେଉଛି ଆମେ ଏଭଳି ଭାବରେ କହିବା ଯେମିତି ଆମେ ସେଠି ଅତିଥି ନୁହଁ କି ଅପରିଚିତ ନୁହଁ, ଆମେ ତା'ର ଗୋଟେ ଆତ୍ମୀୟ। ମୁଁ ଅଗ୍ରଲେଖରେ ସେ ଆତ୍ମୀୟତା ଆଣିଥିଲି। ତେଣୁ ଶୀର୍ଷକ ଥିଲା ଜହ୍ନ ଉପରର ତାରା ଭଳି, ଟିକେ ଅଲଗା ଲାଗିବ, ଏବଂ ଅଗ୍ରଲେଖ ଥିଲା ସେ ଯେଉଁଟା କହିଲ ଯେ ଉପନ୍ୟାସ ଗପ ଭଳିଆ ଲାଗେ କ'ଣ, ତା'ର ଅର୍ଥ ହେଉଛି ଅଲଗା ଲାଗିବା। ମୁଁ ଜୀବନରେ ବାରମ୍ବାର ବିଶ୍ୱାସ କରି ଆସିଛି, ସାମ୍ବାଦିକତାରେ କ'ଣ ସାହିତ୍ୟରେ କ'ଣ, ଆମେ ଯେତେବେଳେ ପରିବେଷଣ କରୁଛୁ ଭଲ ଖରାପ ଏ ଶବ୍ଦ ବିଶେଷଣ ନ ହେଉ, ଅଲଗା ଲାଗୁ। ସବୁବେଳେ ମୁଁ ଚାହେଁ ସାହିତ୍ୟିକ ହେଉ, ସାହିତ୍ୟକାର ହେଉ କିମ୍ବା ସାମ୍ବାଦିକ ହେଉ, ସେ ସବୁବେଳେ ଅଲଗା ଲାଗୁ। ଯଦି ବିଭୂତିପତି ଯଦି ଲାଗିବେ ମାନେ ପ୍ରଦୋଷ ପଟ୍ଟନାୟକ ପରି କି ଶାରଦା ପ୍ରସାଦ ନନ୍ଦ ପରି, ତାହେଲେ ବିଭୂତି ପଟ୍ଟନାୟକ ସାମ୍ବାଦିକତା କରିବେ କାହିଁକି? ତାଙ୍କର ଗୋଟେ ପାଦଚୀହ୍ନ ବି ଦରକାର ନା। ମୁଁ କିନ୍ତୁ ଏଇ ଲକ୍ଷ୍ୟରେ ଲେଖୁନଥିଲି, କାରଣ ମୁଁ ନିଜକୁ ଭୁଲୁଥିଲି, ଏ ଜଗତ ନୂଆ ଲାଗୁଥିଲା, ଗୋଟେ ନୂଆ ମାନଚିତ୍ର, ଏଇ ମାନଚିତ୍ର ମୋତେ ଟାଣିକି ଧରିଲା। ତେଣୁ ଯାହା ଲେଖିଛି ସବୁ ସ୍ପନ୍ଦନ। ସାର୍ ଆପଣ କଲେଜ ଜୀବନର କଥା ମନେ ପକାଇଦେଲେ, ତେଣୁ ଏଇଠି ଆଉ ଗୋଟିଏ କଥା ମୋର ପ୍ରଶ୍ନ ସୃଷ୍ଟି ହେଲା। ଉତ୍ତରରୁ ପ୍ରଶ୍ନ ଖୋଜିବା ହେଉଛି ସାମ୍ବାଦିକର ଧର୍ମ ଏବଂ ସେଇ ଧର୍ମକୁ ନେଇ ମୁଁ ଆପଣଙ୍କ ଉତ୍ତରରୁ ପୁଣି ଗୋଟିଏ ପ୍ରଶ୍ନ ପାଇଗଲି।
ଛାତ୍ର ଜୀବନରୁ ଆପଣ ବେଶ ନାଁ କମାଇଥିଲେ ସମାଲୋଚନା ସାହିତ୍ୟରେ, କିନ୍ତୁ ପରବର୍ତ୍ତୀ ସମୟରେ ସମାଲୋଚନା ସାହିତ୍ୟରୁ ଆପଣ ନିଜକୁ ଦୂରେଇ ନେଇଥିଲେ। କିଛି ଘଟଣା ରହିଛି ନା ସେଇ ଆଉ ପୁଣି ନୂଆ ଦିଗ ଗୋଟେ ଖୋଜିବା ପାଇଁ ଇଚ୍ଛା ହେଇଥିଲା, ଯେହେତୁ ଆପଣ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ନୁହେଁ, ଅସ୍ଥିର ବୋଲି କହିଲେ? ଘଟଣା ତ ନିଶ୍ଚୟ ଅଛି। ହୁଏତ କେତେକଙ୍କୁ ଅପ୍ରିୟ ଲାଗିପାରେ। ମୁଁ ପ୍ରକୃତିରେ ସେଇଟା କହିବି ନା କହିବିନି, ସେଇଟା ମୋତେ ନିଜେ କୁହ। କହିବି ନା କହିବିନି, କାହିଁକି ଛାଡ଼ିଲି? ନାଇଁ, ସତଟା ସବୁବେଳେ, ସାହିତ୍ୟ ହେଉଛି ତ ସବୁବେଳେ ସତ ହିଁ ପରିବେଷଣ କରିଥାଏ ହଁ, ତେଣୁ ମୁଁ ଅନୁରୋଧ କରିବି, ସମାଜର ମଙ୍ଗଳ ପାଇଁ। ଯାହା କହିବି ତାକୁ ବ୍ୟକ୍ତିଗତ ଭାବରେ ନ ନେଇ ଟିକେ ନୈର୍ବ୍ୟକ୍ତିକ ଭାବରେ ନିଆଯାଉ। ମୁଁ ଯେତେବେଳେ ମାନେ ମୋର ପିୟୁ ପଢ଼ୁଥିଲା ବେଳେ ହଠାତ୍ ମୁଁ ମୋ ଗାଁରେ ଥିଲି, ଖୋର୍ଦ୍ଧା ବାଜପୁର। ଗୋଟେ ମ୍ୟାଗାଜିନ୍ ଆସିଲା ଡାକରେ, ଉତ୍କଳ ସାହିତ୍ୟ। ସେଥିରେ ମୋର ଗୋଟେ ଯେଉଁ ଆଲୋଚନା ସମାଲୋଚନା ବାହାରିଥିଲା, ନୂତନ ଉଷାର ଉପପାଦ୍ୟ। ତା ଅର୍ଥ ଭାବି କବିତାର ମୋଡ଼ କିଭଳି ବଦଳିବ ତାର ଆଭାସ ଉପରେ ମୁଁ ସେ ଲେଖାଟି ଲେଖିଥିଲି ଏବଂ ସେ ଚିଠି ସହିତ ସ୍ୱାକ୍ଷର କରିଥିଲେ ଜ୍ଞାନେନ୍ଦ୍ର ବର୍ମା। ତାପରେ କହିଲେ, ତମେ ଯଦି କେବେ ଆସିପାରୁଛ, ମୋର ଘର ଏଇଠି, ଟିକେ ମୋତେ ଦେଖା କରିବ କି? ମୁଁ ଦିନେ ଗଲି, ସେତେବେଳେ ମୁଁ ପିୟୁ ଛାତ୍ର। ସିଏ ଆଉ ଜାଣିପାରିଲେନି ଯେ ମୁଁ ଗୋଟେ ପିୟୁ ଛାତ୍ର, ମାନେ ଅର୍ଦ୍ଧ ଅଜାତ ଶ୍ମଶ୍ରୁ, ଅର୍ଦ୍ଧଜାତ ଶ୍ମଶ୍ରୁ ଏମିତି। କହିଲେ, ତମେ ହେଉଛ ଗିରିଜା ବଳିଆର ସିଂ? ବୋଲେ ଆଜ୍ଞା। ନା ଏଇଟା ତମେ ଲେଖିଛ ନା କେଉଁଠୁ କପି କରିକି? ଆଚ୍ଛା, ସେତେବେଳେ କ'ଣ କି ଗୋଟେ ଉଦ୍ଭିନ୍ନ ଯେଉଁ ତାରୁଣ୍ୟ କହନ୍ତି, ତାର ରକ୍ତ ଟିକେ ତାଜା। ମୁଁ କହିଲି, ଆଜ୍ଞା ଏମିତି କାହିଁ ସନ୍ଦେହ ହେଲା? ମୁଁ କ'ଣ ଆପଣଙ୍କୁ ଲାଗୁଛି ପକେଟ୍ ମାର, ନା ଚୋର, ନା ଡକାୟତ? ମୁଁ କେମିତି ଚୋରି କରିବି? ନା ନାଇଁ ନାଇଁ, ମୁଁ ପଚାରିଲି ଯେ ଏତେ କମ୍ ବୟସ। ମୁଁ କହିଲି, ବୟସ ସହିତ ଲେଖିବାର କ'ଣ ସମ୍ପର୍କ? ମୁଁ କହିଲି, ଆପଣଙ୍କର କମ୍ ବୟସର ଲେଖା, ମୁଁ ସେତେବେଳେ ଅନେକଙ୍କ ଲେଖା ପଢ଼ି ସାରିଛି। ମୁଁ କହିଲି, ଆପଣଙ୍କର କମ୍ ବୟସର ଲେଖା ତ ଆପଣଙ୍କର ବର୍ତ୍ତମାନ ବୟସର ଲେଖାଠୁ ବହୁତ ଭଲ ଲାଗେ, ବହୁତ ଟାଣେ, ବହୁତ ଭିଡ଼େ। କିନ୍ତୁ ମୁଁ କ'ଣ, ମୋର ଦୋଷ ଯେ ମୋର କମ୍ ବୟସ ମୋର ଦୋଷ? ତାପରେ କହିଲେ, ରୁହ ରୁହ, ପାଣି ପିଅ, ବସ, ଭାରି ଭଲ ଲାଗୁଛ କହୁଛ, ଆଉ ବସ। ବସିକି ମୋର ସେଇ ଦିନଠୁ ଗୋଟେ ନିଶା ଲାଗିଗଲା କିଛି ଆଲୋଚନା ଲେଖିବା। ଅନ୍ତ କେମିତି ହେଲା, କ'ଣ ପାଇଁ ଛାଡ଼ିଲି? ଆଚ୍ଛା, ଏ ସବୁ ତୁଙ୍ଗମାନଙ୍କୁ, ସବୁ ଉଚ୍ଚମାନଙ୍କୁ, ସବୁ ସମୁଚ୍ଚମାନଙ୍କୁ ଗୋଟେ ସ୍ୱତ ଭକ୍ତି ଆଉ ସ୍ୱତ ଗୋଟେ ବିନୟପଣଟି ଆସୁଥାଏ। କାହିଁକି ନା ଏମାନେ ସବୁ ଆମର ଅନ୍ଧକାରର ତାରକା। ଏମାନେ ଆମକୁ ଆଲୋକ ଦେବେ, ଏମାନେ ଆମକୁ କିରଣ ଦେବେ। ଆମର ସେତେବେଳେ ନୂଆ ତାରୁଣ୍ୟ, ଆମର ସେତେବେଳେ ନୂଆ ସ୍ୱପ୍ନ, ଆମର ଆଗକୁ ଯିବାର ଯେଉଁ ଅଦମ୍ୟ ଅଭିଳାଷ, ଏସବୁ ଥିଲା। ତାପରେ ମୋତେ ଏମିତି ବହୁତ ଭଲ ପାଇଗଲେ, ବହୁତ ବଡ଼ ବଡ଼ ସଚୀ ରାଉତରାୟ ବହୁତ ଭଲ ପାଆନ୍ତି ସେତେବେଳେ, ସୁରେନ୍ଦ୍ର ମହାନ୍ତି ବହୁତ ଭଲ ପାଆନ୍ତି। ଆଙ୍କ ପାଖକୁ ଗଲାବେଳକୁ ଆମର ଘଣ୍ଟା ଘଣ୍ଟା ସମୟ ସରିଯାଏ ଏଇଭଳି। କିନ୍ତୁ ହଠାତ୍ ମୁଁ ଗୋଟେ ବିବାଦରେ ପଡ଼ିଗଲି। ମହାକବି ସଚୀ ରାଉତରାୟ ଏବଂ ଆମର ବିଦ୍ରୋହୀ କବି ରବି ସିଂ, ୟାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ମୋର ଧାରଣା ନାହିଁ। ମୁଁ ଆସନ୍ତାକାଲିରେ ଗୋଟିଏ ଲେଖିଲି ଆଲୋଚନା, ଓଡ଼ିଆ ବିପ୍ଳବ କବିତାର ପ୍ରେକ୍ଷାପଟ। ସେଇଟା ରବି ସିଂଙ୍କୁ ଟିକେ ଆହତ କରିଥିଲା। କାହିଁକି? ମୁଁ ସଚୀ ରାଉତରାୟଙ୍କ ଧାରାର ଗୋଟେ ବାହକ ଏବଂ ଓଡ଼ିଶାର ଗୋଦାବର୍ଷ ମହାପାତ୍ର, ବଙ୍ଗଭୂମିର କାଜୀ ନଜରୁଲ ଇସଲାମ, ଉଭୟଙ୍କର ମିଶାଣ ଫଳ ଏବଂ ସଚୀ ରାଉତରାୟଙ୍କ ପ୍ରଭାବ ପଡ଼ିଛି। ଏମିତି କରି ଗୋଟେ, ମୁଁ ସେତେବେଳେ ତ ଫାର୍ଷ୍ଟ ଇୟର ପଢ଼ୁଛି, ମାନେ ବିଏ ବି ପଢ଼େନି। ମୁଁ ଆଉ ଜାଣିନି ଯେ ସେ ଏତେ କ୍ଷୁବ୍ଧ ହୋଇଛନ୍ତି ରବି ସିଂ। ତାପରେ କିଛି ଦିନ ପରେ ଗୋଟେ ସାହିତ୍ୟ ସଭା ହେଲା ଟାଉନ ହଲରେ। ସେ ସଭାରେ ଏସିଡ଼ ବୋତଲର କାଚ ଛିନଛତ୍ର ହୋଇକି ଫ୍ୟାନ୍ରେ ବାଜିକି ମୋର ଏଇ ନାକ ଅଗରେ, ସଚୀ ରାଉତରାୟଙ୍କ ଆଖି ଉପରର ଏବଂ ଆଉ କିଛି ଦର୍ଶକ ଶ୍ରୋତା ଏମାନଙ୍କ ଉପରେ ପଡ଼ିଲା। ଏବଂ ବିଶ୍ୱାସ, ମାନେ ଟିକେ କର, ଦୁଃଖର ସହିତ ବିଶ୍ୱାସ କର ଯେ ୟାର ମୂଳ ମଞ୍ଜିଟି ଥିଲା ମୁଁ ଯେଉଁ ଆଲୋଚନାଟି ଲେଖିଥିଲି 2ଟା କିସ୍ତିରେ ଆସନ୍ତାକାଲିରେ ଓଡ଼ିଆ ବିପ୍ଳବ କବିତାର ପ୍ରେକ୍ଷାପଟ। ବାପା କହିଲେ କ'ଣ ସାହିତ୍ୟ କରିବୁ ବୋଲି ଏଇସବୁ କରିବୁ, ଏହା କରିବୁ, ଲୋକ ସବୁ ଛି କରିବେ, ଇଏ କରିବେ, ତାହେଲେ କ'ଣ ସାହିତ୍ୟ କରିବୁ, ତାହେଲେ ପାଠ ପଢ଼।
ମୁଁ ଶପଥ କରି ନାହିଁ ମୁଁ ଯେତେବେଳେ ଆଲୋଚନା ଲେଖିଲି କି ସମାଲୋଚନା ସେଇଟା ବିତର୍କ ସୃଷ୍ଟି କଲା। ଶାନ୍ତି ମିଳୁନି। ଗୁରୁଜନମାନଙ୍କର ଭ୍ରମର ଶିକାର ମଧ୍ୟ ହେଉଛି ଯେ ମୁଁ ଖରାପ ପିଲା ହେଇଗଲି। ଅବଶ୍ୟ ମୁଁ ସ୍ୱୀକାର କରୁଛି ଖରାପ ପିଲା ନହେଲେ କେହି ଭଲ କବି କି ଭଲ ଲେଖକ ହେବନି। ଯଦି ଜଣେ ପିଲାଦିନୁ କୌପିନି ପିନ୍ଧିବ ବାଘ ଛାଲ ଉପରେ ବସିବ କି ଏମିତି ଗୋଟିଏ କେବଳ ଧର୍ମବାଣୀ ଶୁଣିବ କେବଳ ମନ୍ଦିର ଯିବ ମୁଁ ତ ଭାବେନି ସେ କବି ହେବ। କବି ହେବା ପାଇଁ ହେଲେ ଟିକେ ମାନେ ପଘା ଛିଣ୍ଡିବା ପାଇଁ ପଡ଼ିବ। ତେବେ ସାର୍ ଏହା କ'ଣ ସତ୍ୟ ଯେ କଳଙ୍କ ନଥିଲେ କଳା ଆସିବନି? ମୁଁ ମୋର ଗୋଟେ ସାଙ୍ଗକୁ କହିଥିଲି ତାର ଜୀବନରେ ବହୁତ ଗୋପନ ପାପ ଅଛି। ଜାଣିଥିଲି ମୁଁ ସାଙ୍ଗ ହିସାବରେ ମୁଁ ଯଦି ଦେଖେ ପାପ ନ କଲେ ଗପ ଲେଖି ହେବନି। ଆଉ କବିତା ଯିଏ ଲେଖିବ ସିଏ ବିନା ପାପରେ ତାକୁ ଅନୁତାପ କରିବା ପାଇଁ ପଡ଼ିବ। ସେ ପାପ ନ କରୁ ପଛେ କିନ୍ତୁ ଅନୁତାପର ଅଂଶୀଦାର ହେବ। କିନ୍ତୁ ସ୍ୱଭାବତଃ ତୁ ଭାଗ୍ୟବଶତଃ ଯେଉଁ ପାପ ଗୁଡ଼ିକ ତୋ ପାଇଁ ସଞ୍ଚୟ ହୋଇଗଲା ସେଟାକୁ ଗୋଟେ ଗପ କରିଦେ। ଯଦି ପାପ ଗୁଡ଼ିକୁ ଗପ କରିଦେଉ ତୋତେ ଦେଖିବୁ ସାରା ଓଡ଼ିଶାରୁ ତୋତେ ମାଳ ମାଳ ଗୋଲାପୀ ନୀଳ ସବୁଜ ଏମିତି ସବୁ ରଙ୍ଗର ଚିଠି ଆସିବ। ତୁ ଗପ ଲେଖ କାହିଁ ଲେଖୁନୁ? ଚମତ୍କାର କଥା ସବୁ ସେ କହୁଥିଲା। ଗୁଡ଼ାରେ ଏଗୁଡ଼ାକ ଗପି ଦେଉଛୁ, ଏଗୁଡ଼ା ତ ତୋ ନିଜର ଅନୁଭୂତିର ଅଂଶ, ଆକୁ ଗପ କରୁନୁ। ତେଣୁ ଏଇ ଯେଉଁ କଥା କହିଲ କଳଙ୍କ କଳା ଏସବୁ ଶବ୍ଦ ଅନୁଭୂତି ହେଉଛି ମୁଖ୍ୟ। ମୁଁ ସବୁବେଳେ କହେ ଯେ ଭୁଲ ଆଉ ଠିକ୍ ବୋଲି ଜୀବନରେ କିଛି ନାହିଁ। ଭୁଲ ଆଉ ଠିକ୍ ଗଣିତରେ ଅଛି। ଗଣିତରେ ଥାଉ। ଜୀବନରେ ଯେଉଁଟା ଭୁଲ କହୁଛ କି ଜୀବନରେ ଠିକ୍ କହୁଛ ସେସବୁ ବିଭିନ୍ନ ରଙ୍ଗର ଗୋଟା ଗୋଟେ ବାସ୍ତବତା ଏବଂ ବିଭିନ୍ନ ରଙ୍ଗର ଗୋଟା ଗୋଟେ ଅଂଶ। ତାକୁ ସେଇଭଳିଆ ନେବା। ସାର୍ ପୁଣି ଆଉ ଏକ ଉତ୍ତରର ପ୍ରଶ୍ନ। ସେଭଳି ପାପରୁ ଯେଉଁ ଅନୁତାପ କଥା ଆପଣ କହିଲେ ବା ପାପକୁ ନେଇ ଯେଉଁ କବିତା ଲେଖିବାର ଗୋଟେ ଚିନ୍ତାଧାରା ବି ହେଇପାରେ, ଅନୁତାପ କଲେ କବିତା ଲେଖାଯାଇପାରେ, ସେମିତି କିଛି ଘଟିଛି ଆପଣଙ୍କ ଜୀବନରେ? ମୁଁ ୟା ପୂର୍ବରୁ କିଛି ମୁହୂର୍ତ୍ତ ତଳେ କହିଲି ଯେ କବିତା ହେଉଛି ବିନା ପାପର ଅନୁତାପ। ମୋର ଦୁଃଖ ବୋଲି ଦୁଃଖ ଉପରେ ଏମିତି କିଛି ବ୍ୟକ୍ତିଗତ ମାଲିକାନାର ମୋହର ଆମେ ମାରିବାନି। ଦୁଃଖଟା ପ୍ରକୃତିରେ କ'ଣ? ନିଜର କଷ୍ଟ ଗୁଡ଼ାକ ଦୁଃଖ ନୁହଁ। ଦୁଃଖ ହେଉଛି ବିଭୂତି ପ୍ରକୃତିରେ ଏତେ କଷ୍ଟ ପାଉଛି, ଚାପି ରଖିଛି, ତଥାପି ହସୁଛି। ଏଇଟା ଯଦି ମୁଁ ଅନୁଭବ କଲି ସେଇଠି ହେଉଛି ଦୁଃଖର ମାହାତ୍ମ୍ୟ। ମୁଁ ଏତେ କଷ୍ଟ ପାଉଛି, ମୋତେ ଟିକେ ଅନାଅ, ଟିକେ ରୁମାଲ ଦିଅ ତୁମ ପକେଟରେ ମୋ ଲୁହ ପୋଛିବି, ଏଇଟା ଦୁଃଖ ନୁହଁ। ଦୁଃଖ ହେଉଛି ବିଭୂତି ଚୁପଚାପ ବସିଛି, ରାତି ଅଧରେ ନିଦ ଭାଙ୍ଗୁଛି, ଗଜଲ ଲେଖୁଛି ବା ସେଠି କ'ଣ ସାୟରୀ ଲେଖିଲାଣି କି ବୋଉଙ୍କର ଆଡ଼ମିଟ୍ ହେଉଛି ହସ୍ପିଟାଲ, ଯିବେ ସେ ତାପରେ ଫେରି ଆସିକି ମାଆଙ୍କ ଉପରେ ଇଂଲିଶରେ ବି କବିତା ଲେଖୁଛି। ଏଇ ବିଭୂତି କାହିଁ ଏସବୁ କରୁଛି? ତାର କାରଣ ହେଉଛି ବିଭୂତିର ମଧ୍ୟ କିଛି କିଛି ଅତୃପ୍ତି, ଅବଶୋଷ, ଜୀବନର ଭାର ବହେଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଟିକେ ନୟାନ୍ତ ହେଉଛି, ଅସମର୍ଥ ହେଉଛି, ସେ ତାକୁ ଗଜଲ କରୁଛି, ସାୟରୀ କରୁଛି, କବିତା କରୁଛି, ଫିଚର ବି କରୁଛି ସମୂହକୁ ନେଇକି। ମୁଁ ଏଇଟା ବୁଝିବି ଯେ ବିଭୂତିକୁ ଏସବୁ ଆଗେଇ ନେବାରେ ଯେଉଁଟା ହେଉଛି ତାର ଅନ୍ତର୍ନିହିତ ଜଳା। ସବୁବେଳେ ଗୋଟେ ଅତୃପ୍ତି, ନା ହେଲାନି। ଏଇଟା ହେଉଛି ଦୁଃଖ। ସାର୍ ସଚି ରାଉତରାୟ ଓ ସୁରେନ୍ଦ୍ର ମହାନ୍ତି ଉଭୟଙ୍କ ସହିତ ଆପଣ ଖୁବ୍ ଅନ୍ତରଙ୍ଗ ଭାବେ ଜଡ଼ିତ। ଉଭୟଙ୍କ ସହିତ ଅନେକ ସ୍ମୃତି ଆପଣଙ୍କର ରହିଛି, କିନ୍ତୁ ଏଭଳି କିଛି ଅଭୁଲା ସ୍ମୃତି ରହିଛି ଯାହା ଆପଣ କେଉଁଠି କେବେ ପ୍ରକାଶ କରିନାହାନ୍ତି ବା କରିବାର ସୁଯୋଗ ପାଇନାହାନ୍ତି କି କିମ୍ବା କେହି ଆପଣଙ୍କୁ କେବେ ପଚାରି ନାହାନ୍ତି। ସେଇ ଅଭୁଲା ସ୍ମୃତି ଅପ୍ରକାଶିତ ହୋଇ କାହିଁକି ରହିଯାଇଛି ଏବଂ ସେଇ ଅପ୍ରକାଶିତ ଘଟଣାକୁ ସ୍ମୃତିକୁ ନେଇ କ'ଣ କହିବେ? ଉଭୟ ହେଉଛନ୍ତି ପିତୃପ୍ରତିମ ଏବଂ ଉଭୟ ମୋ ପାଇଁ ଚିର ପ୍ରଣମ୍ୟ। କାହିଁକି? ସେ ଭଲ ପାଇବା ଯାହା ଗୋଟେ ପ୍ଲାବନ ପରି ଆସି ମୋତେ ପୁରାପୁରି ମୋର ଆପାଦ ମସ୍ତକ, ମୋର ସର୍ବସତ୍ତାକୁ ପୁରାପୁରି କବଳିତ କରିଥିଲା। ବର୍ତ୍ତମାନ ସମୟରେ ସେ ଭଲ ପାଇବା ମିଳିବନି। କିନ୍ତୁ ସୁରେନ୍ଦ୍ର ମହାନ୍ତି ଅନେକ ଘଟଣା କହିଛନ୍ତି ଯେଉଁଟା ତାଙ୍କର ପଥ ପୃଥିବୀରେ ନାହିଁ। ମୋତେ କହିଛନ୍ତି ଗିରିଜା ଇଟ୍ସ ଅଫ୍ ଦି ରେକର୍ଡ଼, ଏଇଟା କେଉଁଠି ପ୍ରକାଶ କରିବନି। ତେଣୁ ପ୍ରକାଶ କରିନାହିଁ। ଅନେକ ଘଟଣା ସେତେବେଳେ
ସୁରେନ୍ଦ୍ର ମହାନ୍ତି ତାଙ୍କର ଟିକେ ମାନେ ଆକ୍ରମଣୀୟତା କହିବିନି, ତେବେ ଗୋଟେ ଶାରୀରିକ ସୀମିତତା ପାଇଁ ସେ ଦ୍ରୁତଗତିରେ ଲେଖିପାରନ୍ତିନି। ଥରେ ମନ ଦୁଃଖ କହିଲେ ଗିରିଜା ଜୀବନଟା ତ ସରିଯିବ, ଜୀବନର ସନ୍ଧ୍ୟା ହେଲା। ସେ ଗୋଟେ ଗଛ ମୂଳରେ ବୁଲନ୍ତି ମୋତେ ନେଇକି ସବୁବେଳେ, ଭଲ ପାଆନ୍ତି ଏବଂ ସବୁବେଳେ ମଝିରେ ମଝିରେ ଅଟକି ଯାଆନ୍ତି, କହନ୍ତି ହେ ବୃକ୍ଷ ଦେବତା ମୁଁ ତୁମକୁ ପ୍ରଣାମ କରୁଛି। ଏହା ଏଇ ପ୍ରଣାମ କଲାବେଳେ ସୁରେନ୍ଦ୍ର ବାବୁଙ୍କର ଦୀର୍ଘଶ୍ୱାସର କିଛି ସ୍ୱର ମଧ୍ୟ ମୋତେ ଶୁଭେ। ମୁଁ ଭାବେ ବହୁତ ସାନ ଆମେ, କାହିଁ ଏମିତି ପ୍ରଣାମ ସହିତ ଦୀର୍ଘଶ୍ୱାସ କାହିଁକି? ଦିନେ ବସିକି ଚା ପିଉଛୁ, ସେ ବସିଛନ୍ତି, ମୁଁ କହିଲି ଆପଣ ଏମିତି ବୃକ୍ଷ ଦେବତାଙ୍କୁ ପ୍ରଣାମ କଲାବେଳେ ମୁଁ ଆପଣଙ୍କର ଦୀର୍ଘଶ୍ୱାସ ଶୁଣୁଛି କ'ଣ? ସେ ଗିରିଜା ମାନେ କୁହୁଡ଼ି ସେପଟର ପାହାଡ଼ ଭଳି ଏଇ ଯେଉଁ ଗଡ଼ଜାତ, ଏଇ ଯେଉଁ ରାଜା ମହାରାଜା କି ସେଇ ଯେଉଁ ଗୋଟେ ବିଚିତ୍ର ମାନେ ଭୂଲୋକ, ସେସବୁ ଭିତରେ ବହୁତ ଜୀବନର କଥା ଥିଲା, ଛପି ରହିଗଲା, ମୁଁ ଆଉ ଦେଖିପାରିଲିନି। ବୋଲେ ଆପଣ ଡାକିପାରିବେ ନା କେମିତି? ବୋଲେ ଆପଣ ଯେମିତି ଡିକ୍ଟେସନ୍ ଦେଉଛନ୍ତି ଏଡ଼ିଟୋରିଆଲ୍ ଶେଷ ସ୍ତମ୍ଭ କି କ'ଣ, ଆପଣଙ୍କର ମେମୋଆର୍ସ ଗୁଡ଼ାକୁ ମଧ୍ୟ ଆପଣ ଡାକି ଚାଲିବେ। ପରେ ଆମେ ତାକୁ କ୍ରୋନୋଲୋଜିକାଲି ସଜେଇବା ସମୟକ୍ରମରେ। କହିଲେ ମୁଁ ଡାକିବି ତୁମେ ଲେଖିବ? ବୋଲେ ହଁ, କ'ଣ ଅସୁବିଧା ଅଛି, ଅତି ଖୁସିରେ। ବିଭୂତି ବିଶ୍ୱାସ କରିବନି, କହିଲେ ଠିକ୍ ଅଛି, ଆମେ ଆଉ 3 ଦିନ ପରେ ଦେଖିବା କ'ଣ ହେଉଛି। ଡାକିଲେ, ମୋତେ ଦେଖିଲା ମାତ୍ରେ ତାଙ୍କର ଆବେଗ ବି ଆସିଲା ଏବଂ ତାଙ୍କର ସବୁ ମନେ ପଡ଼ିଗଲା। ମଝିରେ ମଝିରେ ମୁଁ କହେ ଆଜ୍ଞା ଏଇଠି ଏଇଟା ଚେଞ୍ଜ କରିବା, ନା ଠିକ୍ ଅଛି ଯାହା କର। ଏମିତି ହେଇକି ଗୋଟେ ପାଖାପାଖି 500-600 ପୃଷ୍ଠାର ଡିକ୍ଟେସନ୍ ସରିଗଲା। ତାଙ୍କର ଏତେ ଅଗାଧ ବିଶ୍ୱାସ ଥିଲା, ମାନେ ଏଇଟା ଯେଉଁ ଗୋପନ କହୁଛ ଏଇଟା ଗୋପନ ଥିଲା, ଆଜି ପ୍ରକାଶ କରିବି। ସେ ବହିର ନାଁ, ସେ ପ୍ରତ୍ୟେକ ଅଧ୍ୟାୟ ଏବଂ ଯେଉଁ ପ୍ରକାର ପରିଚ୍ଛେଦ ଗୁଡ଼ିକର ସବଟାଇଟଲ୍ ଦେବା, ବହିର ନାଁ ଦେବା, ତାକୁ ଏଡ଼ିଟ୍ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ। କହିଲେ ଗିରିଜା ମୁଁ ଆଖି ବୁଜି ଦେଉଛି, ତୁମେ ତୁମର ଯାହା କର। ବହି ଛପା ହେଲା, କିନ୍ତୁ ଛପା ପୂର୍ବରୁ ଗୋଟିଏ ଅନୁରୋଧ କଲି। ଦିନେ ସନ୍ଧ୍ୟାବେଳେ ବସିକି ସେ ଘରେ ବିଡ଼ି ଟାଣନ୍ତି, ବାହାରେ ଟାଣନ୍ତି ସିଗାରେଟ୍। ବାହାରେ ସେ ସାଂସ୍କୃତିକ, କିନ୍ତୁ ଘରେ ସେ ସମ୍ପୂର୍ଣ୍ଣ ଗ୍ରାମୀଣ ଏବଂ ସମ୍ପୂର୍ଣ୍ଣ ଗୋଟେ ମଫସଲ ଗାଁ ଏବଂ ସମ୍ପୂର୍ଣ୍ଣ ଗୋଟେ ନିଆରା ମଣିଷ। ଏକଦମ ମାନେ ଘରୋଇ ନୁହଁ, କିନ୍ତୁ ଭାରି ଆନ୍ତରିକ ଆମମାନଙ୍କ ପ୍ରତି। ବିଡ଼ି ଟାଣନ୍ତି ସେଥିପାଇଁ। ମୁଁ କହିଲି ଆଜ୍ଞା ଗୋଟେ ଅନୁରୋଧ ଅଛି। ନା କ'ଣ? ମୁଁ କହିଲି ଆପଣ ସେ ବହିର ମୁଖବନ୍ଧ ଲେଖିଲା ବେଳେ ମୋତେ ଡିକ୍ଟେସନ୍ ଦେଇଛନ୍ତି, ଏସବୁ କରିଛନ୍ତି ବୋଲି କୌଣସି କୃତଜ୍ଞତା କି ମୋ ସମ୍ପର୍କରେ କୌଣସି ଉଲ୍ଲେଖ କରିବେ ନାହିଁ। ସମ୍ପୂର୍ଣ୍ଣ ସ୍ତବ୍ଧ ହେଇଗଲେ। କହିଲେ କାହିଁକି, ତୁମେ ଏତେ କଷ୍ଟ? ମୁଁ କହିଲି ନା ଆଜ୍ଞା ସେ କଥା ନୁହେଁ ଯେ। ନା କାହିଁକି ତୁମେ ଏମିତି କହୁଛ? ମୁଁ କହିଲି ଆଜ୍ଞା ଯଦି ମୁଁ କେବେ ବଞ୍ଚିବି, ଆପଣମାନେ ଅମର ହୁଅନ୍ତୁ, କି ଯଦି ମୁଁ କେବେ ବଞ୍ଚିବି, ମୁଁ ମୋ କଲମର ଇଏରେ ବଞ୍ଚେ। ମୁଁ ଯଦି କିଛି ଲେଖିବି ମୁଁ ସେଇଥିରେ ବଞ୍ଚେ। କିନ୍ତୁ ଆପଣ ଏମିତି ଦୟା କରିବେ, କୃପା କରିବେ, ସମସ୍ତେ କହିବେ, ଭଲ ଲାଗିବନି। ଟିକେ ବିମୂଢ଼ ହେଲେ। ଆଉ ସବୁଠୁ ବଡ଼ ପଣ ତାଙ୍କର ହେଉଛି ଉଦାର ହେଲେ ଏବଂ ମୋର ଅନୁରୋଧକୁ ଗ୍ରହଣ କଲେ। କେବଳ ଠାରିକି ଲେଖିଲେ ଯେ ଜଣେ ତରୁଣ କବିଙ୍କ ସହିତ ମୋର ଏଇ ଆଳାପ ସବୁ ହେଇଛି। ସେତେବେଳେ ବି ସେ ମୋତେ ସେୟା କହିଥିଲେ। ଇଏ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ମାନେ ହଁ, ସତୀ ରାଉତରାୟଙ୍କୁ ନିଶ୍ଚୟ ପ୍ରଣାମ କରିବି। କାରଣ କୌଣସି ଗୋଟେ ରାଜନୈତିକ ଘଟଣାରେ ଆମେ କିଛି କଲେଜ ଛାତ୍ର ତାଙ୍କ ପାଖକୁ ଯାଇଥିଲୁ, ପ୍ରାୟ 15-20 ଜଣ। ମୁଁ ଯାଇଥିଲି ତାଙ୍କ ସହିତ। ରାଜନୀତିର ଧାକ ଧରେନି, କିନ୍ତୁ ସତୀ ରାଉତରାୟ ନା ଆମମାନଙ୍କ ପାଇଁ ଛୋଟ ମୋର ଗାଁଟିର ସେଇ ବଡ଼ ଲେଖକ। ମୁଁ କିଛି କଥାବାର୍ତ୍ତା କରୁଥିଲି, ସତ୍ୟବାବୁ ବାରମ୍ବାର ପଚାରିଲେ କିଏ? ମୁଁ ମୋ ନାଁଟା କହିଲି। ତାପରେ ପୁଣି 10 ମିନିଟ୍ ପରେ କ'ଣ ନାଁ କହୁଥିଲ? ମୁଁ କହିଲି ଆଜ୍ଞା ଗିରିଜା ବଳିଆର ସିଂ। ସେ ସେଇଦିନଠୁ ଏତେ ଆପଣେଇ ଯାଇଛନ୍ତି। ସମସ୍ତେ କହନ୍ତି ସତ୍ୟବାବୁ ଗମ୍ଭୀର, ସମସ୍ତେ କହନ୍ତି ସତ୍ୟବାବୁ ବିଶେଷ କଥାବାର୍ତ୍ତା କରନ୍ତିନି। କିନ୍ତୁ ମୁଁ ଯଦି କେବେ ତାଙ୍କ ଇଏରେ ପଡ଼ିଗଲି, ପ୍ରାୟତଃ ଯାଉଥିଲି, ସେ ବହୁତ ସମୟ ଅଟକାନ୍ତି ଏବଂ ଆମେ କଥାବାର୍ତ୍ତା ହଉ, ବହୁତ ଅଲଗା ପ୍ରକାର କଥାବାର୍ତ୍ତା ହଉ। ଥରେ ମୋର ଗୋଟେ ଧାଡ଼ି, କଲେଜ ବେଳରେ ଗୋଟେ ଧାଡ଼ି ହେଉଛି ଆଦିମାନବର କବରେ ଉଠିଛି ଘାସ। ମୋର କବିତା ଏମିତି, ମାନେ ଆଦିମାନବର କବରରେ ଘାସ ଉଠିଛି,
हे मोर कविता तमे तेज ए विवर बास तमे गुहारू बाहरी आस क्या आदि मानवर कबर उपर घास उठिला तेणु हे मोर कविता तमे आ गुंफारे तमे आ गुहारे तमे आ पथरर खोल भितर रही पार ना। सत्यबाबू मत कहले गिरिजा से लाइनटा आउथरे पड़ल এইটা এইটা কোଉଠୁ ମୁଁ ପାଇବି এটা কোଉଠୁ ପାଇବି ଆଜି ତ ଆପଣଙ୍କୁ ସାର୍ ଲାଗୁନି ସେଇ ସମୟର ଯୋଉ ସ୍ନେହ ସେଇ ସମୟର ଯୋଉ ଭଲ ପାଇବା ଆନ୍ତରିକତା ଅନାବିଳ ପ୍ରେମ ଆଜିର ସାହିତ୍ୟିକ ସମାଜରେ ସେଟା ପ୍ରାୟତଃ ଉଭେଇ ଯାଇଛି ବୋଲି ଜଣେ ସମାଲୋଚକ ଭାବରେ କୁହନ୍ତୁ ଯଦିଓ ସମାଲୋଚନା ସାହିତ୍ୟ ଆପଣ ଛାଡ଼ି ଦେଇଛନ୍ତି। ଉଭେଇ ତ ଯାଇଛି ମୋତେ ଲାଗୁଛି ଏବେ ବୋଧେ ପୃଥିବୀକୁ ଜହ୍ନରାତିର ଦୟା ଟିକେ କମି ଯାଇଛି ବା ସେଇ ସବୁ ମୁହୂର୍ତ୍ତ ଗୁଡ଼ିକ ଯେଉଁଗୁଡ଼ାକ ଆଣିକି ଆମ ଉପରେ ଯେଉଁ ସୁନା କଳସର ସ୍ନେହ ଗୁଡ଼ାକ ଢାଳୁଥିଲେ ବୋଧହୁଏ ସେ ସୁନା କଳସ ଗୁଡ଼ାକ ଶୂନ୍ୟ ହୋଇଯାଇଛି। ହଁ ପ୍ରକୃତିରେ ସ୍ନେହ ନାହିଁ ପ୍ରଚୁର ପ୍ରତିଯୋଗିତା ଦେଖୁଛି ପ୍ରଚୁର ହିଂସା ଦେଖୁଛି ପଛପଟେ ଆଗରେ ବସିକି ଚା ପିଉଛନ୍ତି କିନ୍ତୁ ପକେଟରେ ଥିବା ଚାକୁଟିଏ ଚେଇଁ ଉଠୁଛି ଯେ ଯେମିତି ଲାଗୁଛି କେବଳ ଆମେ ଗୋଟେ ଔପଚାରିକତାର ଗୋଟେ ଆଟୋପ ଭିତରେ ଅଛୁ କିନ୍ତୁ ଆମର ହୃଦୟଟିକୁ ଆମେ ବନବାସକୁ ପଠାଇ ଦେଇଛୁ ଏଠି ହୃଦୟ ବନବାସୀ ଆମେ ଅଜ୍ଞାତବାସୀ। ସାର୍ ଆପଣଙ୍କର ସମାଲୋଚକମାନେ ମଧ୍ୟ ମୁକ୍ତ କଣ୍ଠରେ ଏବଂ ଅତ୍ୟନ୍ତ ଆନନ୍ଦରେ ଏବଂ ଗର୍ବରେ କୁହନ୍ତି ଯେ ଗିରିଜା କୁମାର ବଳିଆର ସିଂ ଯେତେବେଳେ ଲେଖନ୍ତି ତାଙ୍କର ଶବ୍ଦ ସଂଯୋଜନା ସ୍ୱତଃପ୍ରବୃତ୍ତ ଭାବେ ସୃଷ୍ଟି ହୋଇଥାଏ। ତାଙ୍କର ଶବ୍ଦ ସଂଯୋଜନା ତାଙ୍କର ମନର ଅନ୍ତଃସ୍ୱରରୁ ଜନ୍ମ ନିଏ ତାହା କୌଣସି ଭାବନା ଭାବିକିରି ଯୋଡ଼ିକିରି ସେ ଲେଖିନଥାନ୍ତି। ଏଇ ଯେଉଁ ସ୍ଫୁଲିଙ୍ଗ ଅନ୍ତଃସ୍ୱରରୁ ଶବ୍ଦର ସୃଷ୍ଟି କରିବା ଏ କଳା ଆପଣଙ୍କର କେମିତି ଆସିଲା ଏହା ଈଶ୍ୱର ଦତ୍ତ ନା ଆପଣ ଅଭ୍ୟାସ କରି ଏହାକୁ ଗୋଟିଏ ପ୍ରାଣର ପ୍ରତିମା କରି ଗଢ଼ି ତୋଳିଥିଲେ? ମୁଁ ଉତ୍ତର ହିସାବରେ କ'ଣ କହିବି ମୋ ଉତ୍ତର ଗୋଟେ ମାଂସାଙ୍କ ଦୁଇଟା ପ୍ରକ୍ରିୟା ସାଧାରଣତଃ କବିତାରେ କାମ କରେ ମୋ ଆଖିରେ। ଗୋଟେ ହେଉଛି ପ୍ରଥମେ ମଜ୍ଜିଯିବା ତାପରେ ହଜିଯିବା ପ୍ରଥମେ ମଜ୍ଜିଯିବା ଏବଂ ଶେଷକୁ ହଜିଯିବା ଏ ଦୁଇ ଯେଉଁ ଏଇଟା ରହିଛି ବ୍ୟବଧାନ ଏଇଟା ଗୋଟେ ମଝି ନଈ। ମୋତେ ଲାଗେ ମୁଁ ତ ନିଜକୁ କବି ଭାବିନି ଗୋଟେ ମୁହୂର୍ତ୍ତ ଭାବେନି କିନ୍ତୁ ମୋତେ ଲାଗେ ପ୍ରକୃତ କବିଟିଏ ଯିଏ ପ୍ରକୃତରେ କବି ହେଇକି ଜନ୍ମ ହେଇଛି ସିଏ ଏଇ ମଝି ନଈର ନାଉରୀ କେତେବେଳେ କାତରେ କେତେବେଳେ ହାତରେ ଆଉ କେତେବେଳେ ନିଜେ ନିଜକୁ ନାତ ମାରି ମାରି ସେ ତାର ମଝି ନଈର ଡଙ୍ଗାଟିକୁ ଚଲେଇ ନେଉଥିବ। ଏଇଟା କହିବା କଥା କ'ଣ କି ସମସ୍ତେ କହନ୍ତି ଶବ୍ଦ କିନ୍ତୁ ମୋର ବିଶ୍ୱାସ କବିତା ବିନା ଶବ୍ଦରେ ଲେଖା ହୁଏ କବିତା ଶବ୍ଦରେ ନଥାଏ ସ୍ପନ୍ଦନ ଗୁଡ଼ିକ ଆମକୁ ଶବ୍ଦ ଦିଏ। କାହିଁକି ସମସ୍ତେ ବେଳେବେଳେ ଅଭିଯୋଗ କରିଛନ୍ତି ଯେ ଗିରିଜା ବଳିଆର ସିଂର କବିତା ଡିକ୍ସନାରୀ ଖେଳିବାକୁ ପଡ଼ିବ ଅମୁକ ଖେଳିବାକୁ ପଡ଼ିବ କିନ୍ତୁ ହସି ହସି କହେ ଯେ କିଛି ଶବ୍ଦ ଆସିଛି ଆପେ ଆପେ ଯେଉଁଟା ସେଇଟା ତ ଡିକ୍ସନାରୀ ନାହିଁ କେଉଁ ଡିକ୍ସନାରୀ ଖେଳେଇବ। ମନ୍ଦୋଦରୀ ବୋଲି ଗୋଟେ ମହାକବିତା ଲେଖିଥିଲି ମହାକବିତା ମାନେ ଯେଉଁଠି 10ଟି ସନେଟକୁ ମାନେ ଗୋଟେ ପରିସର ଭିତରେ 10ଟି ଦିଗରୁ ଗୋଟେ ଗୋଟେ ଚରିତ୍ରକୁ ଦେଖିବା। ମନ୍ଦୋଦରୀ ରାବଣର ଯେଉଁ ପଟ୍ଟମହିଷୀ ସେଠି ଗୋଟେ ଶବ୍ଦ ଆସିଥିଲା ସେଟା ହେଉଛି ବିଂଶ ବିମ୍ବା। ତାର କାରଣ ହେଉଛି ରାବଣଙ୍କର 10ଟା ମୁହଁରେ 20ଟା ଆଖି ଯେତେବେଳେ ସେ ମନ୍ଦୋଦରୀଙ୍କୁ ସ୍ନେହରେ ଚାହୁଁଥିବେ ଲଙ୍କପତି ସେତେବେଳେ 20ଟି ମନ୍ଦୋଦରୀ ତାଙ୍କର ଆଖିରେ ବିମ୍ବିତ ହେଉଥିବେ। ସେଇ ସୁନ୍ଦରୀ ମନ୍ଦୋଦରୀ ଦିବ୍ୟ ସୁନ୍ଦରୀ ଯାହାଙ୍କୁ ପ୍ରଥମେ ଦେଖିକି ହନୁମାନ ଭାବିଥିଲେ ଇଏ ବୋଧେ ମା ସୀତା ମାନେ ଏତେ ସୁନ୍ଦରୀ। ମୁଁ ଦେଖିଲି ଯଦି ରାବଣଙ୍କର 20ଟି ଆଖିରେ ମନ୍ଦୋଦରୀ 20ଟି ପ୍ରତିବିମ୍ବ ଏ ପ୍ରତ୍ୟେକ ପ୍ରତିବିମ୍ବ ହିସାବରେ ଗୋଟେ ଶବ୍ଦ ଆସିଲା ବିଂଶ ବିମ୍ବା। ତେଣୁ କେବଳ ମନ୍ଦୋଦରୀ ହିଁ ଦୁନିଆରେ ବିଂଶ ବିମ୍ବା ହେଇପାରିବେ। ଏକକାଳୀନ 20ଟି ମନ୍ଦୋଦରୀ ମିଶିକି ଗୋଟିଏ ମନ୍ଦୋଦରୀ ସେ କେବଳ ରାବଣଙ୍କର ମନ୍ଦୋଦରୀ ଯାହା ଆମର ଶ୍ଲୋକରେ ବିବାହ ବିଧିରେ କୁହାଯାଏ ଯଥା ରାବଣସ ମନ୍ଦୋଦରୀ ଇଏ ହେଉଛନ୍ତି ସେଇ ରାବଣଙ୍କର ମନ୍ଦୋଦରୀ। ବିଂଶ ବିମ୍ବା ଶବ୍ଦ ଆସିଲା
जोटा परवर्ती काल में नटवर शतपथी जो शब्द सिंधु अभिधान कले प्रकांडका ता भितर विंश बिंबा शब्दटी को नहीं अभिधान नाला यहाँ मजा कथा ସେହିପରି ସାର୍ ଆପଣଙ୍କର ସମାଲୋଚକ ମାନେ ଆଜି ମଧ୍ୟ କହୁଛନ୍ତି ଆପଣଙ୍କ ସନେଟ୍ ଲେଖିବା ଯେଉଁ ଷ୍ଟାଇଲ ଆପଣ ଆରମ୍ଭ କରିଛନ୍ତି ସେଥିରେ ଅନେକ ଉର୍ଦ୍ଦୁ ଶବ୍ଦ ପ୍ରୟୋଗ କରୁଛନ୍ତି ଏଇଟା ଟିକେ ଖଟକା ଲାଗୁନି ସାର୍ ଓଡ଼ିଆ ସାହିତ୍ୟରେ ଉର୍ଦ୍ଦୁ ଶବ୍ଦ माने कौन करवा मोर पिलादिन ये कटक सहर में कटी ये जो 1000 वर्षर सहर ये गोटे बुनियादीर सहर समस्ते भाईचारार सहर कहती मु किंतु सहर को भावे ये सहर मोर गोटे मो पे गोटे चरित्र ये दीटा नईर गोटे दी नई मझीर मानचित्र ये कटक नुह मो ये कटक मोर गोटे अति आपणार चरित्र कहीं कटक मत मोर पिलादिन देइछि मत मोर भल पाइबार भोर भी देइछि एवं कटक रे मोर सांग मानकर सबु घरे मु निज बोऊ को छाड़िकी जिते सांग मान घर को जाए मत प्रत्येक गोटे गोटे बोऊ भाया लगती सबू सांगर माँ एत आदर एत स्नेह एवं से मिलूँ कि ना मुझे जानी कटक कि जो पिलादिन कटक मुझे सब पाई तेणु जोटा कहल जे अभियोग कौन पाई माने को अभियोग पाठक मानकर बा कौन उर्दू शब्दर प्रयोग करछन्ती आपण आपनक सनेट रे काई कहूची कटक कहली एइथि पई कटकर तो सबु बस्ती अछि बस्ती गुड़िकर ना कहनी मुस्लिम बस्ती भी अच्छी पठाण बस्ती बोली कहती ख्रीस्टान साही भी अच्छी एवं विभिन्न साही सब अच्छी अच्छा जो हलदिया भड़ाघरे आम थिलु जोबरा आड़ को गला बेलू गोटे हलदिया भड़ाघरे विराट का घरे आम सब मो पिलादिन कटी से घरे से समस्ते थे मुस्लिम थे पंजाबी थे क्रिश्चियन थे एवं अन्य सब तमिल तेलुगु एम सब थे गोटे विचित्र भाषार फेंटाण आउ तार जो जो प्रकार ध्वनिमूलक परिवेश भितर मोर पिलादिन कटी से जो उर्दू शब्द कहते कि कौन किसी शब्द भारी कान को मीठा लगे बहुत मीठा लगे आसब जदि सेटा मु जानी शुणी आने चढ़ईर स्वर भी आसब किछि किचिरी मिचिरी आसब किछि चिं चिं आसब सब आसबे कहना ये कविता तो ओडिया कविता कहले मु तो गोटे स्वतंत्र धर्म कि स्वतंत्र गोटे विधानर कविता लिखुनी कविता ही लिखुची सर गोटे बड़ प्रश्न प्रेम प्रतारणा आवेग र मूर्छना भितरे नील निर्वाणर सृष्टि ए नील निर्वाण को नहीं गिरिजा बलियार सिंह केउ प्रेम आवेग एवं प्रतारणा भितर बांधी होइतिले ए सृष्टिर संरचना करिया पई प्रथमतः नील निर्वाण संपूर्ण भाव माने गोटे नारी भित्तिक चेतनार संप्रसारण पुराणरू परंपरा दे आम पर्यंत नारी पथर झरणा नई ये सबू ये कि महानदी काठजोड़ी चंद्रभागा ये सबू भितर मु देखी नारीत्व आज जमती क्षमा कर माने आज मु नारी बहुत क्वचित देखुची आज मु जहाँ को देखुची मु केवल देखुची शरीरी मो पिलादिने बहुत नारी देखी मो किशोर बयस बहुत नारी देखी मोर तरुण बयस बहुत नारी को देखी मुंड भी नई जाइए गोटे महुबाली अभिज्ञता अच्छी जहाँ को लेकिन बहुत परवर्ती काल में मुझे देखी चारण चर्या गोटे महुबाली भी जी देती स्नेह तेणु नील निर्वाण लिखा पछरे रहा मु जो नारीत्व को आउ देखु नहीं से नारीत्व को अंतत किसी शब्दर इलाका भितर थोईदेवी कहीं ये नारी मान को पाऊ नहीं ये नारी मान को हजई देती हजार हजार वर्षर नारी ठू आज पर्यंत आउ थे पुनरावृत्ति करुच्ची नारी कम देखुची शरीर बहुत देखुची सर साहित्यिक गिरिजा कुमार बलियार सिंह आ सांबादिक गिरिजा कुमार बलियार सिंह ए उभय भितर
ମୁଁ ସାମ୍ବାଦିକ ଗିରିଜା କୁମାର ବଳିଆର ସିଂଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି। ଆଜିର ସାମ୍ବାଦିକତା ଭିତରେ ଯେଉଁ ଲେଖିରେ ଯେଉଁ ସାହିତ୍ୟର ଶବ୍ଦ ସଂଯୋଜନା ଆବେଗ ଆଉ ଦେଖିବାକୁ ମିଳୁନି। ମଡର୍ଣ୍ଣ ରାଇଟିଂ ଯେଉଁଟା କହୁଛନ୍ତି ସେମାନେ କହୁଛନ୍ତି ଯେ ଖବରଟାକୁ ଲେଖିଦିଅ, ତା ଭିତରେ ଶବ୍ଦର ସଂରଚନା କରିବା, ଶବ୍ଦର ଯତିପାତ କରିବା, ଆବେଗ ପୁରାଇବା, ୟାକୁ କିଛି ଆବଶ୍ୟକତା ନାହିଁ। ଏହାକୁ କିପରି ଗ୍ରହଣ କରୁଛନ୍ତି? ୟାକୁ ତ ଗ୍ରହଣ କରିପାରିବି ନାହିଁ। କାହିଁକି? ଯଦି କେବଳ ଖବରକୁ ଗୋଟେ କଙ୍କାଳ ଭଳିଆ ଆମେ ଥୋଇଦେବୁ, ଆମେ ସାମ୍ବାଦିକ କାହିଁକି ହେବୁ? ଆମେ ବରଂ ସେଇ ଜରି ଗୋଟାଳି ଝିଅଟିଏ ଯାହା କରୁଛେ, ଆମେ ତାଠୁ ବି ସେଭଳିଆ କାମ ବି କରୁନୁ। ଖବର ଲକ୍ଷ ଲକ୍ଷ କୋଟି କୋଟି ମଣିଷର ଆଖି ଆଗକୁ ଯିବ, ତାକୁ ସେତିକି ଟିକେ ଦେବାନି। ବିଶୁଦ୍ଧ ପାନୀୟ ବା ନିର୍ମଳ ଜଳ ଠିକ୍, ଯେ ତାକୁ ଗୋଟେ ମାନେ ଏଇ ଯେଉଁ ଭଙ୍ଗା ତୁଟା ଟିଣର ଯେଉଁ ତାଟିଆରେ ନ ଦେଇକି ଗୋଟେ ଭଲ ସୁନ୍ଦର ଚକଚକ୍ ସଫା କାଚ ଗ୍ଲାସରେ ଦେଇପାରିବନି? ଗୋଟିଏ ସାମ୍ବାଦିକର କାମ ହେବା ଉଚିତ ଯେ ମୁଁ ଠିକ୍ ଅଛି, ମୁଁ ବାସ୍ତବତାକୁ ଦେବି, ମୁଁ ବିଶୁଦ୍ଧ ଖବରକୁ ଦେବି, କିନ୍ତୁ ତାକୁ ପରିବେଷଣ ପାଇଁ ଯେମିତି ଗୋଟେ ସୁନ୍ଦର କାଚ ଗ୍ଲାସ, ଗୋଟେ ସଫା ମୁଁ ସେମିତି ମୋର କଲମର ଟିକେ କୁହୁକ ଛୁଆଇଁଦେବି। ସେଇଟା ଛୁଇଁଲେ କ'ଣ କି, 1000 ପାଠକ ପାଖକୁ ଯେଉଁ ଖବର ଯାଉଛି ସେଇଟା ଲକ୍ଷ ପାଠକ ପାଖକୁ ଯିବ, ଲକ୍ଷ ପାଠକ ପାଖକୁ ଯେଉଁ ଖବର ପହଞ୍ଚିବ ସେଇଟା କୋଟି କୋଟି ପାଠକ ପାଖକୁ ଯିବ। ଏଇଟା ସାମ୍ବାଦିକର ଗୋଟେ ଭୀଷ୍ମ ପ୍ରତିଜ୍ଞା ହେବା ଦରକାର। ସିଏ ସାମ୍ବାଦିକ ହେଉଛି ଗୋଟେ ଆଲେକ୍ଜାଣ୍ଡାର ପରି, ଯିଏ ଦୁଃଖ କରିବ ଯେ ଆଉ ଗୋଟିଏ ଦ୍ୱିତୀୟ ପୃଥିବୀ ଥାନ୍ତା କି ଯାହାକୁ ମୁଁ ଜୟ କରିଥାନ୍ତି। ଏଇ ଅତୃପ୍ତି ସାମ୍ବାଦିକର ନ ରହିଲେ ତାହେଲେ ସାମ୍ବାଦିକ ଭିତରେ ସେ ସୃଜନ ବିଭୋର, ସେ ଯେଉଁ ରକ୍ତକୁ ଟକମକ କରୁଥିବା ନିଶା ଯଦି ନ ଆସେ, ସେ ସାମ୍ବାଦିକ କାହିଁକି ହେବ କମ୍ବଳ ତଳେ ଶୋଇକି? କ'ଣ ପାଇଁ? ଶେଷ ପ୍ରଶ୍ନ ସାର୍ ମୋର ଆପଣଙ୍କର। ବହୁତ କମ୍ ଲୋକ ଗିରିଜା କୁମାର ବଳିଆର ସିଂଙ୍କର ସେଇ ଅସ୍ଥିରତାକୁ ଦେଖିଥିବେ, ଗୋଟିଏ ଜାଗାରେ ବାନ୍ଧି ନ ହୋଇପାରିବାର ସେଇ ମୁହୂର୍ତ୍ତକୁ ଜାଣିଥିବେ। ହଠାତ୍ ପୁଣି ଆପଣ ସବୁକିଛି ପରେ ଗୋଟିଏ ପ୍ରକାଶନୀ ସଂସ୍ଥା ଖୋଲିଲେ। ଓଡ଼ିଶାରେ ପ୍ରକାଶନୀ ସଂସ୍ଥା ଖୋଲିବା ଆଉ ପରିଚାଳନା କରିବାର ଯେଉଁ ପ୍ରଥମ ପ୍ରବଳ ଇଚ୍ଛା ପରବର୍ତ୍ତୀ ସମୟରେ ବହୁତ ଜାଗାରେ ଦେଖାଯାଇଛି ତାହା ଟିକେ ନରମିଯାଏ, ସେ ଇଚ୍ଛା ଟିକେ ସ୍ଥିର ହେଇଯାଏ, ସେତେ ଜୋରରେ ଆଉ ଆଗକୁ ଦୌଡ଼େନି। এটা ଠିକ୍ କଥା? ଆଉ ଯଦି ଠିକ୍ କଥା, ଓଡ଼ିଶାରେ ଏଭଳି କାହିଁକି ଦେଖାଯାଉଛି? ମୁଁ ବୋଧେ ଉତ୍ତର ଦେବାରେ ସଂକ୍ଷିପ୍ତ ହେଇପାରୁନି, କାରଣ ବିଭୂତି ତମର ପ୍ରଶ୍ନ କଣ୍ଟକିତ ଏଇ ଯେଉଁ ଆଗ୍ରହ, ଏ ଆଗରେ ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ଅସତ୍ ହେଇପାରିବି ନାହିଁ। କିନ୍ତୁ ଲେଖକମାନେ ଅନ୍ତତଃ 100 ବର୍ଷ ତଳୁ, 80 ବର୍ଷ ତଳୁ, 60 ବର୍ଷ ତଳୁ ବିଭିନ୍ନ ପ୍ରକାଶନୀ ସଂସ୍ଥା ଦ୍ୱାରା ଯେପରି ଜର୍ଜରିତ ହୋଇଛନ୍ତି ଏବଂ ସେମାନେ ଲେଖକମାନଙ୍କ ପ୍ରତି ଯେତିକି ଯାହାଙ୍କୁ ପାଠକ ଈଶ୍ୱର ଭାବନ୍ତି, ତାଙ୍କୁ ଏଇ ସଂସ୍ଥାମାନେ ଭାବନ୍ତି ସେମାନେ ସବୁ ଆମର ଦୟାର ଆମେ ତାଙ୍କ ଲେଖାକୁ ବାହାରେ କେହି କରୁଛୁ। ମୁଁ ମୋ ନିଜ ଆଖିରେ ଦେଖିଲି ପିଲାଦିନେ ଯେ ବଡ଼ ବଡ଼ ଲେଖକମାନଙ୍କର ଦୁରବସ୍ଥା। ଏଇ ଯେଉଁ ରବି ସିଂ ଲେଖିଛନ୍ତି ଯେଉଁକୁ ବାଲୁବଜାରର ଭାଲୁ, ଲେଖକମାନଙ୍କୁ କାହିଁକି ଲେଖିଲେ? ବାଲୁବଜାରର ଭାଲୁ, ବାଲୁବଜାର ବହିର ବିପଣୀ। ମୋତେ ଲାଗିଲା ନା, କାହା ପାଖକୁ ଯିବାର ନାହିଁ, ନିଜର ବହି ନିଜେ ଛପେଇବି, ଏଇଆ ଗୋଟେ ଅଭିମାନ ଆସିଲା। ଅସୁବିଧାଟି କ'ଣ ହେଲା, ମୋ ପ୍ରତି ଯେଉଁ ପୁରୁଣା ଲେଖକ ଯେଉଁ ପୂର୍ବତନ ପିଢ଼ି ଅସରନ୍ତି ଶ୍ରଦ୍ଧା ଥିଲା। ସେମାନେ ଗିରିଜା ତମେ ତମ ବହି ଛପୁଛ, ଆମେ ଆମ ବହି ବି ନିଅ ଏବଂ ଆମେ ତୁମକୁ ଟଙ୍କା ବି ଦେବୁ। ଆପଣ ମାନେ ହଁ, ଥରେ ସୁରେନ୍ଦ୍ର ମହାନ୍ତି କହିଲେ ଗିରିଜା ତମେ ଯଦି, ମୁଁ ସେଥିରେ ଏଇ ଯେଉଁ ପ୍ରକାଶନ ସଂସ୍ଥାର କିଛି ନଥିଲା ମଞ୍ଜି, କହିଲେ ତମେ ଯଦି କରିବ ମୁଁ ତୁମକୁ ମୋର କୌଣସି ରୟାଲ୍ଟି ନେବି ନାହିଁ, ମୋର ସବୁ ଇ ଛପେ, ମାନେ ଏତେ ସ୍ନେହ। ଏମିତି ହଉ ହଉ ମାନେ ସେ ଯେଉଁ ମାନେ ଯେଉଁ ଋଷିଙ୍କ ଅବସ୍ଥା ହେଲା, ଆଶ୍ରମ ଛାଡ଼ିକି ଯେଉଁ ସଂସାରୀ ହେଲେ, ଗାଈ ରଖିଲେ, ଗାଈକି ରଖିବା ପାଇଁ ଆକୁ ରଖିଲେ, ତାପରେ କିଏ ସେବା କରିବ, ଗୋଟେ ବାହା ହେଲେ, ଏମିତି ସେ ଅବସ୍ଥା ହେଇଗଲା। ଗୋଟେ ଛୋଟ ମଞ୍ଜି ଗୋଟେ ବଡ଼ ଗଛ ହେଇଗଲା। ତେଣୁ ପ୍ରକାଶନ ସଂସ୍ଥା ଏଇ ହିସାବରେ, ନହେଲେ ଏମିତି କିଛି ନୁହଁ।
ନିର୍ଦ୍ଦିଷ୍ଟ ଭାବରେ ମୋ ରକ୍ତରେ କିଛି ପ୍ରକାଶକ ହେବାର କିଛି ଇଚ୍ଛା ବି ନାହିଁ କି ନଥିଲା। ଦ୍ୱିତୀୟ କଥା ହେଉଛି ଗୋଟିଏ ବାକ୍ୟ, ମୁଁ ତ ମୂଳରୁ କହିଲି ମୋର ଚରିତ୍ରର ଅସ୍ଥିରତା, ମୁଁ ତ ସଂସ୍ଥା ଛାଡ଼େ, ମୁଁ ତ ସଂସ୍ଥା ପାଖେ ରହିପାରିବିନି, କେଉଁଠି ବେଶୀ ଦିନ ରହିପାରିବିନି, ବେଶୀ ବର୍ଷ ତ ରହିପାରିବିନି। ମୁଁ ଭାବିଲି ଯଦି ଛାଡ଼ିବି ସବୁ ପୁଣି ବୋଝ କାହିଁ ହେବି ଘର ଉପରେ। ତେଣୁ ବହିକି ଯେହେତୁ ଭଲ ପାଏ, ଏଇଟା ହେଲା ଆଉ କ'ଣ। ସାର୍ ସନେଟ୍ ଲେଖିବା ପାଇଁ ପରବର୍ତ୍ତୀ ସମୟରେ ମୋର ଶେଷ ପ୍ରଶ୍ନ, ସନେଟ୍ ପ୍ରତି ପାଇଁ ଆପଣଙ୍କର କାହିଁକି ଆସିଲା ଏଇ ଇଚ୍ଛା, ପ୍ରବଳ ଇଚ୍ଛା? ତାର ଉତ୍ତର ଅତି ସହଜ। ମାନେ ମୁଁ ଦୁଇଟା ଶବ୍ଦ କହୁଛି, ଛୋଟିଆ ଶବ୍ଦ, ମାନେ କହିବା ଆଉ ଆମ କଟକୀ ଭାଷାରେ ବକିବା। କହିବା ଆଉ ବକିବା। ଆଜିର ବହୁତ କବିତାରେ କହିବାଟା କମ୍, ବକିବାଟା ବେଶୀ, ନୁହଁ? କିନ୍ତୁ ସନେଟ୍ ହେଉଛି ଗୋଟେ ଚୌହଦି କଟା, ମାନେ ଯେମିତି ଗୋଟେ ବିଶେଷ ସ୍ଥାପତ୍ୟ, ମାନେ ୟା ବାହାରକୁ ଯାଇପାରିବ ନାହିଁ। ଯେମିତି ଫୁଲକା, ଯେଉଁ ଦୁଇଟା ପହିଲବାନ ଫୁଲକା ଉପରେ ଲଢ଼େଇ କରନ୍ତି, ସେ ଆଉ କ'ଣ ଦୋକାନ ବଜାର ଯେଉଁଠି ପଡ଼ିଆ ଫଡ଼ିଆ ପାଇଲେ ଲଢ଼େଇ କରନ୍ତି କି? ନାହିଁ ତ। ଗୋଟେ ବାର କଟା ହେଇଥିବ, ଗୋଟେ ଫୁଲକାଟି ହେଇଥିବ, ଦୁଇଟା ପହିଲବାନ ଲଢ଼େଇ କରନ୍ତି। ନାଚ, ଗୋଟେ ଅତି ସୁନ୍ଦରୀ ନର୍ତ୍ତକୀ ନାଚିବ, ସେ ତ ଆଉ ସାରା ସହର ବୁଲିକି ଆମମାନଙ୍କ ଘର ଦ୍ୱାର ଆଗରେ ନାଚିବନି। ଗୋଟେ ମଞ୍ଚ କି ଗୋଟେ ମଣ୍ଡପ, ଗୋଟେ ଷ୍ଟେଜ୍ ଯେଉଁ କହନ୍ତି, ଏମିତି ହେଇଥିବ। ସେଇ ମାନେ ଚୌକଟା, ସେଇ ପରିସର ଭିତରେ ତା'ର ନୂପୁର ହଉ, ତା'ର ଘୁଙ୍ଗୁର ହଉ, ତା'ର ଲାସ୍ୟ ହଉ, ତା'ର ମୁଦ୍ରା ହଉ, ସବୁ ମିଶେଇକି ସେ ନାଚିବ, ନୁହଁ? ସନେଟ୍ ମୋତେ ସେଇ ଶୃଙ୍ଖଳା ଦେଲା। ମୁଁ ଦେଖିଲି ଏତିକି ଭିତରେ କହିବାକୁ ପଡ଼ିବ। ଆଉ ବିଭୂତି ଗୋଟେ କଥା ସତ, ମୁଁ ନ୍ୟାରେଟିଭ୍ ନୁହଁ, କବିତାରେ ମୁଁ ସବୁବେଳେ ସଜେଷ୍ଟିଭ୍। ମାନେ ଅଳ୍ପରେ କହିବା, ମାନେ କଥାଟିଏ କହିବା ପାଇଁ ଏତେ ଗୁଡ଼ାଏ ବର୍ଣ୍ଣନା ଫର୍ଣ୍ଣନା କିଛି ଦରକାର ନାହିଁ, କିନ୍ତୁ ତାହା ତୀକ୍ଷ୍ଣ ହେବା ଦରକାର, ଯେମିତି ଗୋଟେ ତଲୱାରର ଧାର। ସନେଟ୍ ହେଉଛି ମୋ ପାଇଁ ଗୋଟେ ସାମରିକତା। ଯେମିତି ବିଭିନ୍ନ ବ୍ୟୁହ, ପଦ୍ମବ୍ୟୁହ, ଚକ୍ରବ୍ୟୁହ, ଏମିତି ସବୁ ବିଭିନ୍ନ ବ୍ୟୁହ ନାହିଁ, ସନେଟ୍ ସେମିତି ଗୋଟେ ସାମରିକତା ମୋ ପାଇଁ, ଗୋଟେ ସାରସ୍ୱତ ସାମରିକତା, ଯିଏ ଶିଖାଏ ଯେ ଏତିକି ପାଦ ଯାଏଁ ଯିବୁ, ସାରିବୁ, ଏତିକି ଏପଟକୁ ଯିବୁ, ସେତିକି ସେପଟକୁ ଯିବୁ, ଏତିକି ଆଗକୁ ଯିବୁ, ଏତିକି ପଛକୁ ଫେରିବୁ, ତାପରେ ଲମ୍ଫ ପ୍ରଦାନ କରିକି ଗୋଟେ ଶୀର୍ଷକକୁ ଛୁଇଁବୁ। ତେଣୁ ସନେଟ୍ ମୋତେ ସେଇ ଆଧୁନିକ ସମୟର ମଧ୍ୟ ଗୋଟେ ଶାସ୍ତ୍ରୀୟତା ଶିଖେଇଲା। ସନେଟ୍ ମୋର କବିତାର ରକ୍ତ ଆଉ ମାଂସ ହେଲା। ମୁଁ ସ୍ୱାଭାବିକ ଭାବରେ ଏତିକି କହିବି, ମୁଁ ବକିବି ନାହିଁ, କିନ୍ତୁ କହିବି ଅଳ୍ପରେ କହିବି। ସାର୍ ପ୍ରସଙ୍ଗକୁ ଆସିବା, ଆପଣ ତ ଜଣେ ଭିଡ଼ ଭିତରର ମଣିଷ ନୁହନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆପଣ ପାଇବେ, ଘୋଷଣା ହୋଇସାରିଛି। ବାସ୍ତବରେ ଏହାକୁ ନେଇ କେଉଁ ଓଡ଼ିଆ କ'ଣ ଭାବନ୍ତୁ, କିନ୍ତୁ ମୁଁ ଭାବୁଛି ଯେ ସବୁ ଓଡ଼ିଆ ଖୁସି ଆଉ ମୁଁ ଗର୍ବିତ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରସଙ୍ଗରେ ଶେଷରେ ଆପଣ କ'ଣ କହିବେ? ମୁଁ ଏତିକି କହିବି, ମାନେ କେହି ତ ବିଶ୍ୱାସ କରିବେନି ଯାହା କହିବି, କେହି ବିଶ୍ୱାସ କରିବେନି। ମୁଁ ବାରମ୍ବାର କହିବି, ଅନ୍ତତଃ ବିଭୂତି ତମେ ତ ଅନ୍ତରଙ୍ଗ, ଏଇଟା ବିଶ୍ୱାସ କର, ଏଇ କୌଣସି ପ୍ରାପ୍ତିରେ କାହିଁ କିଛି ମାନେ ଶିହରଣ ଫେରଣ ଆସୁନି, କିନ୍ତୁ ଖୁସି ଆସୁଛି। ତମେ ଖୁସି, ବିରାଦରମାନେ ଖୁସି, ଭାଇମାନେ ଖୁସି, ମୋର ବନ୍ଧୁମାନେ ଖୁସି, ଆଉ ସବୁଠୁ ବଡ଼ କଥା ଶତ୍ରୁପକ୍ଷ ମଧ୍ୟ ଖୁସି ଯଦି ଥାଆନ୍ତି। ଇଏ ସମସ୍ତଙ୍କର ଯେଉଁ ସାମୂହିକ ଖୁସି ଭିତରର, ମୁଁ ତା'ର ଅଂଶୀଦାର ହେଲା ମାନେ ମୁଁ ବାଧ୍ୟ ହୋଇକି ଖୁସି ହେବି, ଏଇଟା ସତ। ନହେଲେ କ'ଣ ଅଛି ଏସବୁରେ? ଦେଖୁଥିଲେ ଯାହା କହୁଥିଲେ ଗିରିଜା କୁମାର ନାଇଁ, ବଳିଆର ମୋର କିନ୍ତୁ ଗୋଟେ ନିଜ ଆଡ଼ୁ ପ୍ରଶ୍ନ ଅଛି, କହିବି? ହଁ, ମୋର କହିବା କଥା, ମାନେ ସାକ୍ଷାତକାର ହେବା ମାନେ ମୁଁ ଖାଲି ଉତ୍ତର ଦେବି ଆଉ ପ୍ରଶ୍ନକର୍ତ୍ତାମାନେ ପଚାରିବେ। ମୋର ମଧ୍ୟ ପ୍ରଶ୍ନକର୍ତ୍ତାମାନଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି। ମୁଁ ଗୋଟିଏ ପ୍ରଶ୍ନ ତୁମକୁ ପଚାରିପାରେ। ଯେତେବେଳେ ତୁମେ ଆଜି ଆସିଲ, ସେତେବେଳେ ଧୂଳିଝଡ଼ ଏଇ କଟକର ସନ୍ଧ୍ୟାକୁ ଗୋଟେ ଆସନ୍ନ ତୋଫାନ କି ଆସନ୍ନ ଗୋଟେ ବର୍ଷା କି କିଛି ଛିଟିକା ମାନେ ପାଦକୁ ପାଣି ପକାଇବାର ଲାଗିଲା। ପୁଣି ବିଭୂତି ଆସୁଛି, ଝଡ଼ ହେଲା ଭଳିଆ କ'ଣ ଲାଗୁଛି, ପୁଣି
ଜଣେ ବସୁମବଦ୍ଧ ହେଇକି ଏକଦମ ଇଏ ହେଇକି କାର୍ ଚଲେଇ ଚଲେଇ ସରୁ ଗଳି ଭିତରେ ପଶି ମାନେ ବଡ଼ କଷ୍ଟ ମଷ୍ଟେ ମୋଟରସାଇକେଲ ଥୁଆ ହେଇଛି ସାଇକେଲ ସବୁ ଥୁଆ ହେଇଛି ମୁଁ ଏତେ କଷ୍ଟ କରିକି ତେଣୁ ମୋର କହିବା କଥା ମୁଁ ପ୍ରାୟ କୁଆଡ଼େ ଯିବା ପାଇଁ କୁଣ୍ଠିତ କେଉଁଠି ବିଶେଷତଃ ଏଇସବୁ ସାକ୍ଷାତକାର ଆଲୋଚନା ଇଏ କିନ୍ତୁ ଯେତେବେଳେ ଫୋନ୍ଟିଏ କଲ ସେତେବେଳେ ମୁଁ ତ ଭାବୁଥିଲି ଯେ ଷ୍ଟୁଡ଼ିଓକୁ ଯିବା କଥା କି ଏମିତି ହଠାତ୍ କ'ଣ ପାଇଁ କହିଲ ଯେ ନାଇଁ ସାର୍ ମୁଁ ଆପଣଙ୍କ ପାଖକୁ ଯିବି କାହିଁ କହିଲ କ'ଣ ପାଇଁ? ମୁଁ ଭାବିଥିଲି ସାର୍ ଆପଣଙ୍କୁ ଷ୍ଟୁଡ଼ିଓ ଡାକିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ମୋର ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ଆରେ ଗିରିଜା ବଳିଆର ସିଂଙ୍କୁ ଯଦି ଷ୍ଟୁଡ଼ିଓକୁ ଡକାଯିବ ତାହେଲେ ସାହିତ୍ୟର ସେ ମନ୍ଦିରକୁ ଆଉ ମୁଁ ଦେଖିପାରିବି? ଗିରିଜା ବଳିଆର ସିଂଙ୍କର ପବିତ୍ର ପାଦତଳର ମାଟିକୁ ମୁଁ ସ୍ପର୍ଶ କରିପାରିବି? ଗିରିଜା ବଳିଆର ସିଂଙ୍କ ଶବ୍ଦ ସୃଷ୍ଟିର ସର୍ଜନାର ସେଇ କକ୍ଷକୁ ମୁଁ ଅନୁଭବ କରିପାରିବି? ଅତ୍ୟନ୍ତ ପାଖରୁ ତାଙ୍କ ପାଖରେ ବସି ପାଦୁକା ତୁଲ୍ୟ ପାଣି ଟିକେ ପିଇପାରିବି ତ? କିଛି ନ ମିଳିଲେ ତାଙ୍କ ଶବ୍ଦ ଟିକେ ଶୁଣି ମୋ କପାଳରେ ସବୁ ଆଶୀର୍ବାଦ ତ ଲଗେଇ ପାରିବି? ସାହିତ୍ୟର ମନ୍ଦିରରୁ ଜଣେ ଭକ୍ତର ଆବେଗ, ସେଥିପାଇଁ ମୁଁ ଛୁଟି ଆସିଥିଲି ଗିରିଜା ବଳିଆର ସିଂଙ୍କ ନିକଟକୁ। କାରଣ ମୁଁ ଜାଣିଥିଲି ଷ୍ଟୁଡ଼ିଓରେ ମୁଁ ଦେବତାଙ୍କୁ ପାଇବି, କିନ୍ତୁ ମନ୍ଦିରର ସେଇ ଭାବ ଭକ୍ତିର ଯେଉଁ ସୁଗନ୍ଧ ତାକୁ ଆଘ୍ରାଣ କରିପାରିବି ନାହିଁ। କେତେ ଅନ୍ତରଙ୍ଗ, କେତେ ସ୍ନେହୀ, କେତେ ମେଳାପି ଆଉ କେତେ ସ୍ପଷ୍ଟବାଦୀ। କେବଳ ଏତିକି ନୁହେଁ, ବହୁ ଚରିତ୍ରର ଆଧାର ଏ ଗିରିଜା ବଳିଆର ସିଂ ଶେଷରେ ଓଡ଼ିଶା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଣି ତାଙ୍କର ଶତ୍ରୁକୁ ମଧ୍ୟ ଖୁସି କରିପାରିଛନ୍ତି ବୋଲି ସେ ମୁକ୍ତ କଣ୍ଠରେ ଏହା କହୁଛନ୍ତି। ସତରେ ସମାଜର ସେ କ'ଣ ଅନ୍ୟତମ ଶ୍ରେଷ୍ଠ ସାହିତ୍ୟ ସାଧକ ନୁହନ୍ତି? ହଁ, ନିଶ୍ଚିତ।